ପୁଣିଥରେ ଫାଇନାଲ୍ ଲେଗ୍ ଅଞ୍ଚଳକୁ ଖେଳି ନେଇଛନ୍ତି ଚାରି ରନ୍ ଚାରି ରନ୍ ପୁଣିଥରେ ଆସିଯାଇଛି ଟିମ୍ ପାଇଁ ସ୍କୋର ବର୍ତ୍ତମାନ 38 ରନ୍ରେ ପୁଣିଥରେ ସୁନ୍ଦର ସଟ୍ ଏବଂ ଦର୍ଶନୀୟ ଛକା ସ୍କୋର ବର୍ତ୍ତମାନ ପହଞ୍ଚି ସାରିଛି ଥରେ ଭାଗ୍ୟ ସାଥ ଦେଇଛି ଚାରି ରନ୍ ଆସିଯାଇଛି ଟିମ୍ ପାଇଁ ତେପନ ରନ୍ ଟିମ୍ ସ୍କୋର ବର୍ତ୍ତମାନ ଗୋଟେ ଦର୍ଶନୀୟ ସଟ୍ ଆସି କ୍ଷମାଙ୍କ ବ୍ୟାଟ୍ରୁ ଦଳଗତ ସ୍କୋର ପହଞ୍ଚି ସାରିଛି 59ରେ ଦଳଗତି ରନ୍ରେ ଦଳଗତ ସ୍କୋର ସୁନ୍ଦର ଭାବେ ଗତି ପରିବର୍ତ୍ତନ ରହିଥିଲା ବଲ୍ ପୁଣି ଥରେ ଗ୍ୟାପ୍ରେ ବଲ୍ ଫୋର୍ ଆସିଛି ପୁଣି ଥରେ ବର୍ତ୍ତମାନ ସୁଦ୍ଧା ତେବେ ସୁନ୍ଦର ଭାବେ ଫିଲ୍ଡର ଫାଇଦା ଉଠାଇଛନ୍ତି ଫିଲ୍ଡିଂ ବ୍ୟାଟ୍ସମ୍ୟାନ୍ର ଫାଇଦା ଉଠାଇଛନ୍ତି ଚାରି ରନ୍ 91 ଏବେ ଖେଳିବାକୁ ଚାହିଁଥିଲେ କଭର ଅଞ୍ଚଳକୁ ବଲ୍ କିନ୍ତୁ ସୀମାରେଖାର ବାହାରକୁ ଚାଲିଯାଇଛି ଯାହା ବି ବ୍ୟାଟ୍ ବଲ୍ ସଂଯୋଗ ରହିଥିଲା ବଲ୍ ଚାଲି ଆସିଛି ସୀମାରେଖା ସୁନ୍ଦର ସଟ୍ ଫିଲ୍ଡର ମହଜୁଦ ଫିଲ୍ଡିଂରେ ତ୍ରୁଟି ଚାରି ରନ୍ ମାଧ୍ୟମରେ ସ୍କୋର 105 ରନ୍ରେ ପହଞ୍ଚାରିଛି 25 ରନ୍ର ଆବଶ୍ୟକତା ଅଛି ମ୍ୟାଚ୍ ଜିତିବା ପାଇଁ ହେଲେ 25 ଲା ପୁଣି ଗୋଟିଏ 6 ରନ୍ ଏଇ 6 ରନ୍ ମାଧ୍ୟମରେ ବ୍ୟକ୍ତିଗତ ଭାବେ 54 ରନ୍ରେ ପହଞ୍ଚି ସାରିଛନ୍ତି କ୍ଷମା ସାଗର ସୁନ୍ଦର ବ୍ୟାଟିଂ ତାଙ୍କ ଦ୍ୱାରା 118 ରନ୍ରେ